ସାଙ୍ଗମାନେ ଆଜି ହେଉଛି ଚନ୍ଦ୍ରଗ୍ରହଣ ଲାଗିବାରୁ ଆମେ 4:30 ରାତିରୁ ଉଠିକିରି ଆମେ ଏସବୁ ବନା ଚାଲିଛି। ଦେଖୁନାହାନ୍ତି, ମୁଁ ଏଠି ମଟର ଆଳୁ ତରକାରୀ କରିଦେଇଛି, ଏଠି ପୁରୀ ବନେଇ ଦେଇଛି, ଆଉ ଚା ବସିଛି। କାରଣ ଆଜି ଚନ୍ଦ୍ରଗ୍ରହଣ ଲାଗିବ ବୋଲି ଲୋକମାନେ ଖାଇବା ପାଇଁ ସବୁ 4ଟା ରାତିରୁ ଉଠିକିରି ତରକାରୀ ଯାହାର ଯାହା ବନେଇକିରି ରଖୁଛନ୍ତି। ଦିନବେଳେ ଭାବୁଛୁ ଆମେ ଚୁଡ଼ା, କଦଳୀ, ଦହି ଏସବୁ ଖାଇଦେବୁ। ଏଇଟା ସକାଳର ଜଳଖିଆ କରିଦେଉଛୁ। ଆଉ ରାତି 7ଟା ବେଳେ କ'ଣ କହୁଛନ୍ତି ଚନ୍ଦ୍ରଗ୍ରହଣ ଛାଡ଼ିବ, ଗାଧୋଇ ପାଧୋଇକି ଯାହା ରୋଷେଇ କରିକି ଖାଇବୁ। ଆପଣମାନେ ବି ଏମିତି ସକାଳୁ ଉଠିକିରି ସମସ୍ତେ କରିକି ଖାଆନ୍ତୁ, ନହେଲେ ଦିନଟା ବହୁତ ବଡ଼ ହେଲାଣି, ଖରା ଦିନ ବି, ଆଉ କେତେ କ'ଣ ରହିପାରିବ। ଆଉ ଏମିତି ବି ଛୁଆ ଆଉ ବୁଢ଼ାମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ସେମାନେ ଖାଇପାରିବେ। ଆମେ ଯଦି ରୋଷେଇଟା କରିକି ରଖିଦେଇପାରିବା ତାହେଲେ ଆମେମାନେ ସମସ୍ତେ ଖାଇବା। ଆଉ ଦେଖୁନାହାନ୍ତି, ଚା'ଟା ବସିଛି, ପୁରୀ ହେଇଯାଇଛି, ଏଠି ତରକାରୀ ବସିଛି। ଆଉ ଖାଇବା ପାଇଁ ବି ନିଦ ହଜିଯାଉଛି, ରାତି 4ଟାରୁ ଲୋକ ଉଠିକିରି ବି ବନଉଛନ୍ତି। ନିଶ୍ଚୟ ଭିଡ଼ିଓଟାକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଏଠି ଆମ ଚା ବସିଲାଣି। ରହିଲି, ଜୟ ଜଗନ୍ନାଥ।